একটা পটি, একজন দানব আর একজন দৈত্য, একজন রাবণ আর একজন দানব। কাহিঁকি এতে রাগুছন্তি দিদি মমতা? দিদিঙ্କ ରାଗକୁ ନେଇ ପ୍ରସ୍ତୁତ ହୋଇଛି ନିର୍ବାଚନୀ ପ୍ରଚାର ସଙ୍ଗୀତ। ଏତେ ଗୁସ୍ସା କ୍ୟୁଁ? ରାଗ କେନୁ ଦିଦି? କଥାଏ କଥାଏ ଗାଲ ଦେ। ଏତେ ରାଗ କେନୁ ଦିଦି? ବେଶ ଲୋକପ୍ରିୟ ହେବାରେ ଲାଗିଛି ବିଜେପି ପ୍ରସ୍ତୁତ ଗୀତ ଏତେ ରାଗ କେନୁ ଦିଦି ବା ଇତନା ଗୁସ୍ସା କ୍ୟୁଁ ଦିଦି। ଗୀତରେ ମମତାଙ୍କୁ କରାଯାଇଛି ବିଭିନ୍ନ ପ୍ରଶ୍ନ। ଏବେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ଉଦ୍ଦେଶ୍ୟରେ ପ୍ରସ୍ତୁତ ଏକ ବଙ୍ଗଳା ଗୀତ ଏତେ ରାଗ କେନୁ ଦିଦି ବା ହିନ୍ଦୀରେ ଇତନା ଗୁସ୍ସା କ୍ୟୁଁ ଦିଦି। ଦିଦି ମମତା ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ରାଗ ରଖି ଅନେକ ପ୍ରକାର ନକାରାତ୍ମକ ଶବ୍ଦ ବ୍ୟବହାର କରିଆସିଛନ୍ତି। ଏହାକୁ ନେଇ ଗତ ମାର୍ଚ୍ଚ 7 ତାରିଖରେ ପଶ୍ଚିମବଙ୍ଗର ଏକ ନିର୍ବାଚନୀ ସଭାରେ ମମତାଙ୍କୁ ଟାର୍ଗେଟ କରିଥିଲେ ମୋଦି। ତାଙ୍କ ଉପରେ ଦିଦିଙ୍କର ଏତେ ରାଗ କାହିଁକି ବା ଇତନା ଗୁସ୍ସା କ୍ୟୁଁ ଦିଦି ବୋଲି ପରିହାସ ଛଳରେ ପ୍ରଶ୍ନ କରିଥିଲେ। ଏହାକୁ ଗୀତର ଘୋଷା ଭାବରେ ବ୍ୟବହାର କରି ବଙ୍ଗଳାରେ ପ୍ରସ୍ତୁତ ହୋଇଛି ପ୍ରଚାର ସଙ୍ଗୀତ ଏତେ ରାଗ କେନୁ ଦିଦି। ବିଭିନ୍ନ ସଭା ସମିତିରେ ବିଜେପି ଓ ମୋଦିଙ୍କ ପ୍ରତି ମମତା ବ୍ୟବହାର କରିଥିବା ଶବ୍ଦ ଓ ତାଙ୍କ ଭାବଭଙ୍ଗୀର ଦୃଶ୍ୟକୁ ଗୀତର ଭିଡିଓରେ ବ୍ୟଙ୍ଗାତ୍ମକ ଭାବରେ ପରିବେଷଣ କରାଯାଇଛି, ଯାହା ବେଶ ମନଛୁଆଁ ହୋଇପାରିଛି। 370 ଧାରା ବିଦାୟ ନିଲ ରାଗ କେନୁ ଦିଦି। ପରିବେର ଆକାଉଣ୍ଟେ ସରାସରି ଭାଟା ରାଗ କେନୁ ଦିଦି। ଶତ୍ରୁର ଡେରାଏ ହୋଲ ହମଲା। ଗୀତକୁ ବିଜେପି ତାର ଟ୍ୱିଟର ପେଜରେ ସେୟାର କରିବା ପରେ ଭାଇରାଲ ହେବାରେ ଲାଗିଛି ଦିଦି ରାଗ ନାହିଁ କିଛି କାମ କର, ପ୍ରତିଶୋଧ ବିଷୟରେ କୁହ ନାହିଁ ପରିବର୍ତ୍ତନ ବିଷୟରେ କୁହ, ଆମେ ଗୋଟିଏ ନୂଆ ଯୁଗ ଚାହୁଁଛୁ ଦିଦି ରାଗ ନାହିଁ। ଗୀତରେ ଏହିପରି କିଛି ଧାଡ଼ି ରହିବା ସହିତ ଟିଏମ୍ସି ଶାସନ କାଳ ମଧ୍ୟରେ ହୋଇଥିବା ବିଭିନ୍ନ ସ୍କାମ୍ ଓ ସ୍କାଣ୍ଡାଲ ବାବଦରେ ରାପ୍ ଷ୍ଟାଇଲରେ ପ୍ରଶ୍ନ କରାଯାଇଥିବାରୁ ଯୁବପିଢ଼ିଙ୍କୁ ଛୁଇଁ ପାରିଛି ଗୀତଟି। अगर आज बंगाल में कमल खिल रहा है तो इसका कारण वही कीचड़ है जो आपकी पार्टी ने आपकी सरकार ने यहाँ फैलाया। पश्चिम बंगरे टीएमसी सरकार कुशासन जोगु बीजेपी प्रति भोटन का अभूतपूर्व समर्थन वृद्धि पाइबारे लागिछि। सेति पई दीदी ममता बनर्जी बीजेपी और मोदी को ऊपर राग रखी ବିଭିନ୍ନ ସମୟରେ ବିଭିନ୍ନ ମନ୍ତବ୍ୟ ଦେଇଥାନ୍ତି, ଏପରିକି ମୋଦିଙ୍କ ପ୍ରତି ରାବଣ, ଅସୁର, ଦାନବ, ଗୁଣ୍ଡା ଭଳି ଖରାପ ଶବ୍ଦ ବ୍ୟବହାର କରିଛନ୍ତି ମମତା। ଜବ କୋଇ ଅସଫଳତା ମେ ଡର ମେ ଖିଜ ମେ ଗୁସ୍ସା କରତା ହୈ ତୋ ଉସ ଗୁସ୍ସେ ସେ ଉସକା ମୋହ ବିଚଲନ ଔର ଜ୍ୟାଦା ବଢ ଜାତା ହୈ ଫିର ଉସେ କନଫ୍ୟୁଜନ ହୋତା ହୈ और कंफ्यूजन में इंसान लगातार गलती करता जाता है, बुरा करता जाता है, बुरा सोचने लग जाता है और अपना ही सब कुछ गंवा देता है। इस गुस्से में मुझे भी क्या क्या कहा जा रहा है, आपको याद होगा मेरे लिए क्या क्या कहा गया है। कभी रावण कहा जा रहा है, कभी दानव कहते हैं, कभी दैत्य तो कभी गुंडा। दीदी इतना गुस्सा क्यों? यहाँ को नहीं मार्च 7 तारीख दिन पश्चिम बंग एक निर्वाचनी सभा रे ममता को प्रश्न छल रे परिहास करितिले मोदी। दीदी आपण काही के एते रागुचंती बोली मोदी का प्रश्न एवं खेला खत्म भली वाक्य एबे पश्चिम बंग रे वोटर को छुईबा सहित देश सारा लोकप्रिय हेबार लागिछि। ब्यूरो रिपोर्ट, आर्गस न्यूज़। ए तो राग केनो दीदी।